କାରଣ ମହାତ୍ମା ଗାନ୍ଧୀ ନିଜେ କହିଥିଲେ ମୁଁ ଶବ ଉପରେ ହିଁ ପାକିସ୍ତାନ ଭାରତ ଅଲଗା ହେବେ। ଆଉ ସେଇ ମହାତ୍ମା ଗାନ୍ଧୀ ପାକିସ୍ତାନ ଅଲଗା ହେଇସାରିଲା ପରେ ତାକୁ 57 କୋଟି ଟଙ୍କା ଭାରତ ତରଫରୁ ଦିଆହେବା ପାଇଁ ଅନଶନରେ ବସିଥିଲେ। ସେଇ ମହାତ୍ମା ଗାନ୍ଧୀ ଯଦି ନାଥୁରାମ ଗଡ଼ସେଙ୍କ ଦ୍ୱାରା ହତ୍ୟା ନ ହେଇଥାନ୍ତେ ତ ପୂର୍ବ ପାକିସ୍ତାନରୁ ପଶ୍ଚିମ ପାକିସ୍ତାନକୁ ଗୋଟେ 20 କିଲୋମିଟର ଚଉଡ଼ାର ଗୋଟେ ରାସ୍ତା ସାଂସନ୍ କରିଦେଇଥାନ୍ତେ, ଯାହାଫଳରେ ବିନା ଯୁଦ୍ଧରେ ଭାରତ ଦୁଇ ଭାଗ ହେଇଯାଇଥାନ୍ତା। ଆମ ଉତ୍ତରର ଭାରତର ଉତ୍ତର ଅଞ୍ଚଳ ଆଉ ଦକ୍ଷିଣ ଅଞ୍ଚଳ ମଝିରେ ପାକିସ୍ତାନର ଗୋଟେ 20 କିଲୋମିଟର ରାସ୍ତା ଯାଇଥାନ୍ତା। ସର୍ତ୍ତ ଥିଲା କ'ଣ, ସେ ରାସ୍ତା କଡ଼ରେ କେବଳ ଓ କେବଳ ମୁସଲିମ୍ ଲୋକମାନେ ହିଁ ଘର ଦ୍ୱାର ଅବଲମ୍ବନ କରିପାରିବେ। ବର୍ତ୍ତମାନ ପାକିସ୍ତାନ ଗୋଟେ କୋଣରେ ରହିକି ସେ ଆତଙ୍କବାଦୀ ଗତିବିଧି ଯେଉଁ ପ୍ରକାରର ଭାରତ ଭିତରେ କରୁଛି, ଟିକେ କଳ୍ପନା କରି ଦେଖନ୍ତୁ ତ, ଯଦି ଭାରତ ମଝିରେ ଗୋଟେ 20 କିଲୋମିଟର ରାସ୍ତା ପାକିସ୍ତାନର ଯାଇଥାନ୍ତା, ସେ ରାସ୍ତା କଡ଼ରେ କେବଳ ମୁସଲିମ୍ ମାନେ ହିଁ ଘର ଦ୍ୱାର କରିପାରିଥାନ୍ତେ ବା ଜାଗା ଜମି କିଣିପାରିଥାନ୍ତେ, ତେବେ ଭାରତର ଅବସ୍ଥା କ'ଣ ହେଇଥାନ୍ତା।